ଚା। ଚାହା କେବଳ ଯେ ଏକ ପାନୀୟ ତାହା ନୁହେଁ, ଚାହା ସହିତ ଯୋଡ଼ି ହୋଇଛି ବହୁତ ଭାବନା। କେବେ ଥଣ୍ଡା ଦିନରେ ମନକୁ ଉଷ୍ମ କରିବାକୁ ଚା'ର ଆବଶ୍ୟକ ହୁଏ, ତ କେବେ କ୍ଲାନ୍ତ ଦୂର କରିବା ପାଇଁ କପେ ଗରମ ଚା ସହାୟ ହୁଏ, ଆଉ ପୁଣି କେବେ ଖାଲି ଏଇ ଚା ପାଇଁ ହିଁ ଭାରି ଖଟିଜମେ। ସକାଳର ନିଦ ଭାଙ୍ଗେ ଚା ସହ, ତ ପୁଣି ସନ୍ଧ୍ୟାରେ ମନେ ପଡ଼େ ସେ ଚା କଥା। ଚା ବିନା ତ କିଛି ଲୋକଙ୍କର କାହାଣୀ ଅଧା, ପିଲାଙ୍କଠାରୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗରମ ଗରମ ଚା'କୁ ଖୁବ୍ ଭଲ ପାଆନ୍ତି। ସେଥିପାଇଁ ତ ଘରକୁ ଯେ କେହି ବି ଆସୁନା କାହିଁ, ଆଗ ଚୁଲିରେ ବସାଯାଏ ଗରମ ଚା। ଚା'ରୁ ହିଁ ଆରମ୍ଭ ହୁଏ ଅତିଥି ସତ୍କାର, ଚା'ରୁ ହିଁ ଆରମ୍ଭ ହୁଏ ଭଲ ପାଇବା। ଆଉ ଆଜି ହେଉଛି ସେଇ ଚା'ର ଦିନ, ଅର୍ଥାତ୍ ଅନ୍ତର୍ଜାତୀୟ ଚା' ଦିବସ। ସତରେ ଖୁବ୍ ପସନ୍ଦ ଚା, ଆଉ ସେଇ ଚା' ପାଇଁ ଯଦି ଗୋଟେ ସ୍ୱତନ୍ତ୍ର ଦିବସ ଅଛି, ତାହେଲେ ତ ଚା ପ୍ରେମିକ ଆନନ୍ଦ କହିଲେ ନ ସରେ। ଆଉ ସାରା ବିଶ୍ୱର ସବୁଠାରୁ ଲୋକପ୍ରିୟ ପାନୀୟ ହେଉଛି ଚା। ଅଧିକାଂଶ ଲୋକଙ୍କର ସକାଳେ କପେ ଚା ହୋଇଗଲେ ମନ ଖୁସ୍, ପ୍ରାୟ ସମସ୍ତଙ୍କର ଚା'ରୁ ହିଁ ଦିନ ଆରମ୍ଭ ହୁଏ। ଚା'ର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଲୋକପ୍ରିୟତାକୁ ଦେଖି ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ହିଁ ପ୍ରଥମେ ଅନ୍ତର୍ଜାତୀୟ ଚା ଦିବସ ପାଳନର ନିଷ୍ପତ୍ତି ନେଇଥିଲା। ଚଳିତ ବର୍ଷ ଅନ୍ତର୍ଜାତୀୟ ଚା ଦିବସର ଥିମ୍ ହେଉଛି ଟି ଆଣ୍ଡ ଫେୟାର ଟ୍ରେଡ୍। 2005 ଡିସେମ୍ବର 15 ତାରିଖରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଚା ଦିବସ ପାଳନ କରାଯାଇଥିଲା, କିନ୍ତୁ ମେ 21 ଅନ୍ତର୍ଜାତୀୟ ଚା ଦିବସ ଭାବେ ପାଳନ କରାଯାଉ ବୋଲି ଭାରତ ଜାତିସଂଘରେ ପ୍ରସ୍ତାବ ରଖିଥିଲା। 2019 ଏହାକୁ ମେ 21 ପାଳନ କରିବା ପାଇଁ ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନର ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କାରଣ ମେ ମାସରେ ବିଶ୍ୱର ଅଧିକାଂଶ ଦେଶରେ ଚା ଅମଳ କରାଯାଏ। ଭାରତ ସମେତ ଶ୍ରୀଲଙ୍କା, ଚୀନ, ଜାପାନ, ଇଣ୍ଡୋନେସିଆ, ନେପାଳ, ବାଂଲାଦେଶ ପ୍ରମୁଖ ଦେଶ କୋଟି କୋଟି ଟଙ୍କାର ଚା ବ୍ୟବସାୟ କରିଥାନ୍ତି। ଭାରତ ଏବେ ବିଶ୍ୱରେ ଦ୍ୱିତୀୟ ସର୍ବବୃହତ ଚା ଉତ୍ପାଦନକାରୀ ଦେଶ। ଚୀନ ସବୁଠାରୁ ଅଧିକ ଚା ଉତ୍ପାଦନ କରିଥାଏ। ଚା ଶ୍ରମିକଙ୍କ ଲାଗି ନିରାପଦ ପରିବେଶ ସୃଷ୍ଟି କରିବା ସହିତ ଚା ଉତ୍ପାଦନରେ ସୁଧାର ଆଣିବା ପାଇଁ ସଚେତନତା ସୃଷ୍ଟି କରିବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। ନିହାତି ଭାବରେ ଯେମିତି ଆମର ନିଶ୍ୱାସ ପ୍ରଶ୍ୱାସ ଆମେ ଯେମିତି ନେଉଛେ, କି ଆମର ବିଭିନ୍ନ ପ୍ରକାର ନିଜର ଆମର ଅଭିନ୍ନ ଜିନିଷ ଗୁଡ଼ାକ ଅଛି, ସେମିତି ଆଜିକା ଡେଟ୍ରେ ଚା ହେଉଛି ଆମର ଗୋଟେ ଅଭିନ୍ନ ଅଙ୍ଗ, କହିଲେ ଅତୃପ୍ତି ହେବନି। ତ ନୀତି ନିତ୍ୟ ବ୍ୟବହାର ଜିନିଷରେ ଆମେ ପାଣି ବି ଆମ ପାଇଁ ଯେତିକି ଜରୁରୀ, ବର୍ତ୍ତମାନ ଆଜିକାଲିକା ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଚା ଗୋଟେ ଆମର ରିଫ୍ରେସିଂ ଜିନିଷ। ଚାହା ପିଇବାକୁ ଓଭିୟସ୍ଲି ସମସ୍ତେ ତ ପସନ୍ଦ କରନ୍ତି, ନା ସେମିତି ତ କିଛି ନଥାଏ, ଚାହାଟା ସମସ୍ତେ ପ୍ରିଫର କରନ୍ତି, ପିଅନ୍ତି। ଆଉ ଚାହା ଏବଂ କଫି ସମସ୍ତେ ପ୍ରିଫର କରନ୍ତି। ନିଶ୍ଚିନ୍ତ ଭାବେ ଏହା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ସବୁ ଜିନିଷ ଏବେ ଅନଲାଇନ୍ ଯେତେବେଳେ ମିଳିଲାଣି, ଚାହା ବି ମିଳିଲା, ବହୁତ ବଡ଼ କଥା। ବ୍ରିକ୍ ଆଣ୍ଡ କ୍ଲିକ୍ ବିଜନେସ୍ ସବୁ କ୍ଷେତ୍ରରେ ଦେଖିବେ ଅନଲାଇନ୍ ସୁବିଧା ଯୋଗାଇ ଦିଆଗଲାଣି। ତେବେ ଅନ୍ତର୍ଜାତୀୟ ଚା ଦିବସର ସମସ୍ତ ଚା ପ୍ରେମୀଙ୍କୁ ସନ୍ଷ୍ଟାର ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏମିତି ହିଁ ଚା ପିଉଥାନ୍ତୁ ଏବଂ ଏମିତି ହିଁ ଖୁସି ରୁହନ୍ତୁ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।